ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି ବିରୋଧରେ ସ୍ୱର ଉଠାଇଲେ ମଣିଷ ମାରୁଛି ବିଜେଡି। ଏହି ଅଭିଯୋଗ କରି ଏବଂ ମହାଙ୍ଗାରେ ହୋଇଥିବା ଡବଲ ମର୍ଡର ଘଟଣାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପୃକ୍ତି ଥିବା ନେଇ ମନ୍ତ୍ରୀଙ୍କୁ ବହିଷ୍କାର ଓ ହତ୍ୟାକାରୀ ସମସ୍ତଙ୍କୁ ଗିରଫ ଦାବିରେ ଭାରତୀୟ ଜନତା ପାର୍ଟି ତରଫରୁ ଉମରକୋଟ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଭାରତୀୟ ଜନତା ଯୁବ ମୋର୍ଚ୍ଚା ଉମରକୋଟ ତରଫରୁ ବାଇକ୍ ରାଲିରେ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ବିଜେପି ଭବନଠାରୁ ଉମରକୋଟ ସହର ପରିକ୍ରମା କରି ଥାନା ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମନ୍ତ୍ରୀ ପ୍ରତାପ ଜେନାଙ୍କ କୁଶ ପୁତଳିକା ଦାହ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଯୁବ ମୋର୍ଚ୍ଚା ସଭାପତି ଆଶିଷ ରାଓ, ମିଲୁ ପଣ୍ଡା, ସତ୍ୟ ବେହେରା, ରାଜାଭାଇ, ଲାଲୁଭାଇ, ଦିଲ୍ଲୀପ, ନୀତୁ ଦୁଃଖାଳୁରାମ ଗଣ୍ଡ ପ୍ରମୁଖ ପରିଚାଳନା କରିଥିବା ବେଳେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରମେଶ ସାହୁ, ପୂର୍ବତନ ନଗରପାଳ ପି ରାବଣରାଓ, ଉମରକୋଟ ନଗର ସଭାପତି ସୁରେଶ ଆଚାର୍ଯ୍ୟ, ସନତ ଠାକୁର, ରମେଶ ଦାସ, ପ୍ରଭାତ ନାୟକ, ରାମହରି ଦୀପିକା ପ୍ରମୁଖ ଅନେକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଉମରକୋଟରୁ ଗିରିଧାରୀ ମାଝିଙ୍କ ରିପୋର୍ଟ, ଜେଏନ୍ଇ ଓଡ଼ିଆ।